हाय ସାଙ୍ଗମାନେ ଜୟ ଜଗନ୍ନାଥ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସାଙ୍ଗମାନେ ରିୟା କ'ଣ ତାର ସ୍କୁଲକୁ ଟିଫିନ ନେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଆଜି ସୋୟାବିନ ରୋଲ ପ୍ରସ୍ତୁତ କରିଛି। ତ ସାଙ୍ଗମାନେ ଦେଖନ୍ତୁ ମୋର ସୋୟାବିନ ରୋଲ କେମିତି ଦେଖାଯାଉଛି ଆପଣମାନେ କହିବେ। ତ ସାଙ୍ଗମାନେ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ଆପଣ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ତ ସାଙ୍ଗମାନେ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି।